আজি পুଣି ତୋ ସ୍ମୃତି ମତେ କନ୍ଦେଇ ଦେଲା। ମୁଁ ଏକା ଅଛି ଆଉ ଏ ମନ ପୁଣି ତୋ କଥା ଭାବିଦେଲା। ରାତିର ଏ ନୀରବତାରେ ତୋ ଚେହେରା ହିଁ ଦିଶୁଛି। ଆଖିର ପ୍ରତିଟି ଲୁହ ଆଜି ତୋ ଠିକଣା ପଚାରୁଛି। ଯେଉଁ ହୃଦୟରେ କେବେ ଖାଲି ତୋର ହିଁ ଘର ଥିଲା, ଆଜି ସେଠି ଖାଲି ଯନ୍ତ୍ରଣା ଆଉ ଯନ୍ତ୍ରଣା ଭରିଗଲା। ମୁଁ ସେଇ ମୋଡ଼ରେ ଏକା ରହିଗଲି, ଯେଉଁଠି ତୁ ଅନ୍ୟ କାହା ହାତ ଧରିଲୁ। ମୁଁ ବାସ୍ ସେମିତି ନୀରବ ହୋଇ ଚାହିଁ ରହିଲି। ହୃଦୟ ଭାଙ୍ଗିବା ଶବ୍ଦ ବି ଶୁଭିଲାନି। ଏତେ ସହଜ ଥିଲା ମତେ ଭୁଲି ଯିବା, ମୋ ଭଲ ପାଇବା ଖାଲି ଏକ ବାହାନା ଥିଲା। ମୁଁ ଆଜି ବି ସେଇଠି ଅଛି, ବସ ତୁ ଆଉ ମୋର ହୋଇକି ନାହୁଁ। ଏ ମନ କାନ୍ଦୁଥିଲା, ତୋ ନାଁ ନେଉଥିଲା। ମୁଁ ଏକା ବସିଥିଲି ରାତି ସାରା, ଜହ୍ନ ବି ମତେ ଚାହୁଁଥିଲା। ତୁ ଦୂରେଇ ଗଲୁ ସତ, ହେଲେ ପ୍ରତି ନିଶ୍ୱାସରେ ରହିଗଲୁ। ମୁଁ ଭାଙ୍ଗି ଯାଇବି ଆଜି ତୋ ଅପେକ୍ଷାରେ ଅଛି। ତୁ ଅନ୍ୟ କାହାର ହୋଇବି ମତେ ନିଜର ଲାଗୁଛୁ। ମନେ ଅଛି ମୋର ସେଇ ବର୍ଷା ରାତି, ତୁ କହିଥିଲୁ କେବେ ବି ହାତ ଛାଡ଼ିବୁନି। ଆଜି ସେଇ ବର୍ଷା ମୋ ସାଥିରେ କାନ୍ଦୁଛି। ତୋର ମିଛ ପ୍ରତିଶ୍ରୁତି ପବନରେ ମିଶି ଯାଉଛି। ମୁଁ ପ୍ରତିଟି ପ୍ରାର୍ଥନାରେ ତତେ ହିଁ ମାଗିଥିଲି, ଭଗବାନଙ୍କ ଠାରୁ ବି ବେଶୀ ତତେ ଭଲ ପାଇଥିଲି। ହେଲେ ବୋଧେ ମୋ ନିଷ୍ଠାକୁ ଭାଗ୍ୟ ଶୁଣିଲାନି, ସେଥିପାଇଁ ତୋ ସାଥ ରହିଗଲା। ଏବେ ସବୁଠି ତୋ ଅନୁଭବ ମିଳୁଛି, ହେଲେ ତୁ ମିଳୁନୁ। ମୋ ହାତର ରେଖାରେ ବି ଏବେ ଖାଲି ଏକା ଲେଖା ଅଛି। ଏ ମନ କାନ୍ଦୁଥିଲା, ତୋ ନାଁ ନେଉଥିଲା। ତୁ ଫେରି ଆଏ, ମନ ଏବେ ତୋର ଅଛି। ମୁଁ ଆଜି ବି ସେଇଠି ଛିଡ଼ା ହୋଇଛି, ଯେଉଁଠି ତୁ ମତେ ଏକା ଛାଡ଼ି ଦେଇଥିଲୁ। ଭଲ ପାଇବା ତ ଆଜି ବି ତୋ ପାଇଁ ଅଛି, ବାସ୍ ତୁ ଏବେ ମୋ ସାଥିରେ ନାହୁଁ।